ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀକାନ୍ତ କୁମ୍ଭାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ସାଙ୍ଗମାନେ, ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ସବୁ ପ୍ରକାରର ଭିଡ଼ିଓ ପାଇପାରିବେ। ବ୍ଲଗ ଭିଡ଼ିଓ, ଅଲ୍ ଟାଇପ୍, ଅଲ୍ କ୍ୟାଟାଗୋରୀର ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ପଇସା ଲାଗିବନି, ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଲକ୍ଷ୍ମୀକାନ୍ତ କୁମ୍ଭାର ବ୍ଲଗ। ଆଜିର ଭିଡ଼ିଓରେ ଗୋଟେ ମଜାଦାର କାହାଣୀ ଶୁଣିବା। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କଲି। ଗୋଟେ ହାତୀ ଥିଲା ଆଉ ତାର ମାଲିକଟିଏ ଥିଲା। ହାତୀଟି ଛୋଟ ଥିଲା। ତାକୁ ରସିରେ ବନ୍ଧା ଯାଉଥିଲା ଏବଂ ତାକୁ 2 ବେଳା ଖାଇବା ପାଇଁ ଦିଆଯାଉଥିଲା। ହଁ ସାଙ୍ଗମାନେ, କିନ୍ତୁ ସେ ଛୋଟ ଥିବା ସମୟରେ ପ୍ରୟାସ କରିଲା, ସେ ଦଉଡ଼ି କେମିତି ଛିଣ୍ଡେଇକି ସେ ବାହାରକୁ ପଳେଇବ, କେମିତି ବାହାରେ ବୁଲିବ। ସମସ୍ତେ ଯେମିତି ଦୁନିଆରେ ରହିକି ଯେମିତି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସିଏ ଭାବିଲା ମୁଁ ବି ଯିବି, କ'ଣ କଲେ ନିଜର ସ୍ୱାଧୀନତାରେ ବୁଲି ପାରିବି। କିନ୍ତୁ ଅନେକ ଚେଷ୍ଟା ସତ୍ତ୍ୱେ ସେ ବିଫଳ ମଧ୍ୟ ହେଲା। କାହିଁକି? ହାତୀଟି ଛୋଟ ଥିଲା ଏବଂ ତାଙ୍କୁ ବଡ଼ ଦଉଡ଼ି ଦ୍ୱାରା, ବଡ଼ ରସି ଦ୍ୱାରା ତାକୁ ବନ୍ଧା ଯାଇଥିଲା। ସେଇ ହାତୀଟି 4 ବର୍ଷ ପରେ ପୁଣି ବଡ଼ ହେଇଯାଇଥିଲା। ସେ ତା ମନରେ ଆଜି ବି ଥାଏ, ସେ ସେଇ ଦଉଡ଼ିକୁ, ସେ ରସିଟାକୁ ସେ ଛିଣ୍ଡାଇ ପାରିବନି। ସେ ହାର ମାନି ଯାଇଥିଲା ଆଉ ସେ କେବେ ମଧ୍ୟ ଚେଷ୍ଟା କଲା ନାହିଁ ସେ ବଡ଼ ହେବା ସମୟରେ। କିନ୍ତୁ ତା ମନରେ ଗୋଟେ ଜିନିଷ ହୁଙ୍କାର ମାରୁଥିଲା, ମୁଁ ପାରିବି ନାହିଁ, କାଲି ମଧ୍ୟ ହେଲା ନାହିଁ, ଆଜି ବି ପାରିବି ନାହିଁ। ହଁ ସାଙ୍ଗମାନେ, ମୁଁ କହୁଛି, ଆପଣ କାଲି ହାରି ଯାଇଛନ୍ତି କିନ୍ତୁ ଆଜି ନୁହଁ। ପ୍ରଭାତରୁ ଗୋଟିଏ ଜନ୍ମ ହୁଏ। ମୋ ମତରେ ସକାଳ ସମୟରେ ଉଠିବା ପର୍ଯ୍ୟନ୍ତ ଜନ୍ମ ହୁଏ, ମଣିଷର ନୂଆ ଜନ୍ମ ହୁଏ। ତେଣୁ କାଲି କଥାକୁ ମନେ ନ ରଖିକି ଆଜି କେମିତି ଜିତିବେ, କାଲି ଯଦି ହାରିଛନ୍ତି ଆଜି କେମିତି ଆଗକୁ ବଢ଼ିବେ, ମନକୁ ଷ୍ଟ୍ରଙ୍ଗ ରଖନ୍ତୁ, ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନମସ୍କାର। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you so much. Love you all.